Hello friends, welcome to Rankers Odisha. ଆଜି ଆମେ ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ କିଛି ନେଇଛେ, ଯେଉଁଟାକି OTET point, OTET exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ। OTET ଏକ୍ଜାମ୍ରେ ମଧ୍ୟ ପ୍ରତିଶବ୍ଦକୁ ନେଇକି ବହୁତ କୋଶ୍ଚିନ୍ ବି ଆସେ। ଗୋଟେ ଦୁଇଟା କୋଶ୍ଚିନ୍ ତ ନିହାତି ଆସେ। ତ ଆଜି ଆମେ ସେଇ ପ୍ରତିଶବ୍ଦ ହିଁ ଆଲୋଚନା କରିବା। ତ ପ୍ରତିଶବ୍ଦ କହିଲେ ଆମେ କ'ଣ ବୁଝିବା ନା, ଏକାଧିକ ଶବ୍ଦର ଅର୍ଥ ଯେତେବେଳେ ଏ ଗୋଟିଏ ହେଇଥାଏ, ସେତେବେଳେ ଆମେ ତାକୁ ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ କୁହାଯାଏ, କହିଥାଉ। ତ ସେମିତି କିଛି ଶବ୍ଦ ଏଠାରେ ଅଛି। ଯେମିତି ଗୋଟେ ଅଛି ଅଗ୍ନି। ଅଗ୍ନିକୁ ଅନ୍ୟ କ'ଣ ସବୁ କୁହାଯାଏ? ଯେମିତି କୁହାଯାଏ ଅନଳ, ବହ୍ନି, ପାବକ, ହୁତାସନ, ବୈଶ୍ୱାନର, ଚିତ୍ରଭାନୁ, ଆଉ ମଧ୍ୟ କୁହାଯାଏ ସର୍ବଭକ୍ଷ, ଆଉ ବୃହଭାନୁ ମଧ୍ୟ କୁହାଯାଏ। ଅମୃତର ସେମିତି ଦେଇଛି ପୀୟୁଷ, ଅମୀୟ, ସୁଧା। ଅରଣ୍ୟର ଦେଇଛି ବିପିନ, କାନନ, ଅଟବୀ, ଗହନ, ବନ। ଆଉ ଗୋଟେ ଅସୁର। ଅସୁରର ଦୈତ୍ୟ, ଦାନବ, ଦନୁଜ, ରାକ୍ଷସ, ରକ୍ଷ। ଆକାଶକୁ କ'ଣ କ'ଣ ସବୁ କୁହାଯାଏ? ଆକାଶର ପ୍ରାୟତଃ ପଡ଼େ, ଏକ୍ଜାମ୍ରେ ଆକାଶର ପଡ଼ିଥାଏ। ଆକାଶର ପଡ଼େ। ଆକାଶକୁ ଅନ୍ୟ କ'ଣ ସବୁ କୁହାଯାଏ? ଅମ୍ବର, ଅନ୍ତରୀକ୍ଷ, ଗଗନ, ନଭ କୁହାଯାଏ। ଆଉ ଗୋଟେ ଶୂନ୍ୟ କୁହାଯାଏ, ବିୟତ କୁହାଯାଏ, ବିଷ୍ଣୁପଦ ମଧ୍ୟ କୁହାଯାଏ ଆକାଶକୁ। ତାପରେ ଦେଇଛି ଆଖି। ଆଖିର ହେଉଛି ନେତ୍ର, ନୟନ, ଲୋଚନ, ଚକ୍ଷୁ, ଅକ୍ଷି। ଇନ୍ଦ୍ରର ଯେମିତି ସୁରପତି, ସଚିପତି, ମଘବା, ବାସବ, ଦେବରାଜ, ପୁରନ୍ଦର, ସୁନାଶିର, ସହସ୍ରାକ୍ଷ। ଇଚ୍ଛାର ଦେଇଛି ଅଭିଳାଷ, ଆକାଂକ୍ଷା, ବାଞ୍ଛା, ସ୍ପୃହା, ବାସନା, ମନୋରଥ। ଈଶ୍ୱର। ଈଶ୍ୱରଙ୍କୁ ଆଉ ଅନ୍ୟ କ'ଣ ସବୁ କୁହାଯାଏ? ପରମାତ୍ମା, ପ୍ରଭୁ, ଈଶ, ପରମେଶ୍ୱର। କଢ଼କୁ ଅନ୍ୟ କ'ଣ କୁହାଯାଏ? କଳି, କଳିକା, କୋରକ, ମୁକୁଳ। କନ୍ଦର୍ପର ମଦନ, ମନ୍ମଥ, ମାର, ମନସିଜ, କାମ, ଅନଙ୍ଗ, ସ୍ମର। କନ୍ୟାର ଆତ୍ମଜା, ତନୟା, ସୁତା, ଦୁହିତା। କାକର ଦେଇଛି ବାୟସ, ଏକାକ୍ଷ, ବଳିଭୁକ୍, ପରଭୃତ, ପରଭୃତ। କାନର ସେମିତି କର୍ଣ୍ଣ କୁହାଯାଏ କାନକୁ। ଶ୍ରବଣ, ଶ୍ରୁତି ମଧ୍ୟ କହିଲେ ଆମେ କାନକୁ ବୁଝେ। ଆଉ ଗୋଟେ ଦେଇଛି କିରଣ। କିରଣ ବି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ, ତ ମନେ ରଖିବେ ସମସ୍ତେ। କିରଣର ହେବ କର, ଅଂଶୁ, ମୟୂଖ, ରଶ୍ମି, ପ୍ରଭା। କୋଇଲିର ଦେଇଛି କୋକିଳ, ପରଭୃତ, ପିକ, ବନପ୍ରିୟ, କଳକଣ୍ଠ। ସେମିତି ଖଳ। ଖଳ ମାନେ ଯେଉଁ ଦୁଷ୍ଟ ଲୋକଙ୍କୁ ଆମେ ଖଳ ପ୍ରକୃତିର ଲୋକ କହେ। କୁଟିଳ ହେବ, ଦୁଷ୍ଟ ହେବ, ଦୁର୍ଜନ ହେବ, କୁଜନ ମଧ୍ୟ କୁହାଯିବ। ଗଙ୍ଗାଙ୍କର ସେମିତି ଜାହ୍ନବୀ, ଭାଗୀରଥୀ, ସୁରଧୁନି, ବିଷ୍ଣୁପଦୀ, ତ୍ରିପଥଗା। ଆଉ ଦୁଇଟା ମଧ୍ୟ ହେଇପାରିବ, ସୁର ନଦୀ ହେବ, ଦେବନଦୀ ମଧ୍ୟ ଗଙ୍ଗାକୁ କୁହାଯାଏ। ଗଣେଶ। ଗଣେଶଙ୍କର ଗଣପତି, ଗଜାନନ, ବିନାୟକ, ବିଘ୍ନେଶ୍ୱର, ଏକଦନ୍ତ, ଆଉ ମଧ୍ୟ ବହୁତ ସାରା ରହିଛି ଗଣେଶଙ୍କର। ଯେମିତି କୁହାଯାଏ ଲମ୍ବୋଦର, ବିଘ୍ନେଶ, ଗଣାଧିପ, ଏକଦନ୍ତ, ଦୈମାତୁର, ଏସବୁ। ଗାଈର ଦେଇଛି ଧେନୁ, ଗାଭୀ, ଗୋମାତା। ଗୃହ। ଗୃହକୁ ଅନ୍ୟ କ'ଣ ସବୁ କୁହାଯାଏ? ଘର, ସଦନ, ଭବନ, ନିକେତନ, ଆଗାର, ଆଳୟ, ସଦ୍ମ, ନିଳୟ। ଆଉ ଗୋଟେ ଘୋଡ଼ା। ଘୋଡ଼ାକୁ କୁହାଯାଏ ଅଶୁ କୁହାଯାଏ, ବାଜି କୁହାଯାଏ, ଘୋଟକ, ତୁରଗ, ତୁରଙ୍ଗ, ତୁରଙ୍ଗମ, ହୟ। ତୁରଗ କୁହାଯାଏ, ତୁରଙ୍ଗ କୁହାଯାଏ, ତୁରଙ୍ଗମ, ତିନିଟା ଆଗ। ତ ଚନ୍ଦ୍ରର ଦେଇଛି। ଚନ୍ଦ୍ର ବି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଚନ୍ଦ୍ରର ଇନ୍ଦୁ, ସୁଧାଂଶୁ, ଚନ୍ଦ୍ରମା, ଶଶଧର, ସୁଧାକର, ନିଶାକର, ମୃଗାଙ୍ଗ, ଶଶାଙ୍କ, କଳାକାର, ସୀତାଂଶୁ, ହିମାଂଶୁ, ସୀତାଂଶୁ, ବିଧୁ, ଚାନ୍ଦ, କଳାନିଧ, ଔଷଧୀଶ, ଜହ୍ନ। ତାଲବ୍ୟ ସ ଶୀତାଂଶୁ, ଆଉ ଗୋଟେ ହେଲା ଦନ୍ତେଶ ଶୀତାଂଶୁ, ସରେ ହର୍ଷେଇକାର ଦେଇଛି, ସେଇଠି ବି ଚନ୍ଦ୍ରର ପ୍ରତିଶବ୍ଦ ହେବ। ଆଉ ଗୋଟେ ଦେଇଛି ଚାକର। ଚାକରକୁ ଅନ୍ୟ କ'ଣ ସବୁ କୁହାଯାଏ ନା ଭୃତ୍ୟ କୁହାଯାଏ, ଅନୁଚର, କିଙ୍କର, ସେବକ, ଦାସ। ଆଉ ଗୋଟେ ବି କୁହାଯିବ ଆଜ୍ଞାବହ, ସେବକ, ଆଜ୍ଞାବହ ବି କୁହାଯାଏ। ଜଳ ତ ଏକ୍ଜାମ୍ରେ ବହୁତ ସାରା ପଡ଼େ, ଜଳକୁ ମନେ ରଖିବାକୁ ପଡ଼ିବ, ଜଳର ପ୍ରତିଶବ୍ଦ ଗୁଡ଼ାକ। ଯେମିତି ଦେଇଛି ସଲିଳ, ଜୀବନ, ତୋୟ, ଉଦକ, ନୀର, ବାରି, ଅମ୍ବୁ, ପୟ। କେଉଁ ଦେଇଥିବ କୋଶ୍ଚିନ୍ ଥିବ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବି ପକେଇଥିଲା ଥରେ, କେଉଁଟି ଜଳର ପ୍ରତିଶବ୍ଦ ନୁହେଁ, ଏମିତି ଦେଇଥିବ। ତ ଯିଏ ମନେ ରଖିଥିବ ଜଳର ପ୍ରତିଶବ୍ଦ ଗୁଡ଼ିକ ସେ ଆନ୍ସର୍ ଭଲସେ କରିପାରିବ। ଝରଣା, ଝରଣାକୁ ଅନ୍ୟ କ'ଣ ସବୁ କୁହାଯାଏ? ଝର, ନିର୍ଝର, ନିର୍ଝରିଣୀ, ପ୍ରସବଣ। ତରଙ୍ଗ, ତରଙ୍ଗକୁ ଅନ୍ୟ କ'ଣ କୁହାଯାଏ ନା ଉର୍ମି, କଲ୍ଲୋଳ, ଲହରୀ, ଢେଉ। ଆଉ ଗୋଟେ ଅଛି ଦିଗ। ଦିଗକୁ ଅନ୍ୟ କ'ଣ କୁହାଯାଏ? ଦିଗକୁ କୁହାଯାଏ ଦିଶ, କକୁ, କକୁଭ, ଆଶା। ଆଉ ଗୋଟେ କୁହାଯାଏ ମଧ୍ୟ କାଷ୍ଠା। ଦିଶ ବା ଦିଗ୍, ତାକୁ ଦିଗ୍କୁ ଦିଶ କୁହାଯାଏ, ଯେଉଁଟାକି ଦିଗର ପ୍ରତିଶବ୍ଦ ହେଇପାରିବ ଦିଗ୍ ବା ଦିଶ। ଦିଗ୍ବଳୟର, ଦିଗ୍ବଳୟର ଦିଗନ୍ତ, ଦିଗ୍ଚକ୍ର, ଚକ୍ରବାଳ। ମଣ୍ଡଳ ମଧ୍ୟ କୁହାଯାଏ, ମଣ୍ଡଳ ହେଉଛି ଦିଗ୍ବଳୟର ପ୍ରତିଶବ୍ଦରେ ଯିବ। ଦିନ, ଦିନର ପ୍ରତିଶବ୍ଦ ଗୁଡ଼ିକ ଦିବା, ଦିବସ, ବାସର, ଘସ୍ର, ଅହ ବି ହେଇପାରିବ, ଅହନ ଯେଉଁଟା ଅହ, ଅହକୁ ଦିନ ମଧ୍ୟ କୁହାଯାଏ। ଦେବତା, ଦେବତାର ଦେବ ହବ, ଅମର, ତ୍ରିଦଶ, ସୁର, ବିବୁଧ, ଆଦିତେୟ, ଦିବିଶଦ। ଦୁର୍ଗାଙ୍କର ହବ ଉମା, ଗୌରୀ, ଶିବା, ଭବାନୀ, କାତ୍ୟାୟନୀ, ଅମ୍ବିକା। ଆଉ ମଧ୍ୟ ବହୁତ ସାରା ହେଇପାରିବ, ଅପର୍ଣ୍ଣା ହେଇପାରିବ, କାଳୀ, ସର୍ବାଣୀ, ରୁଦ୍ରାଣୀ, ସର୍ବମଙ୍ଗଳା, ଈଶ୍ୱରୀ, ଏସବୁ ଦୁର୍ଗାଙ୍କର ପ୍ରତିଶବ୍ଦ। ତାପରେ ଦେଇଛି ଧନ। ଧନକୁ ଅନ୍ୟ କ'ଣ କୁହାଯାଏ? ସମ୍ପଦ, ବିଭବ, ବିତ୍ତ, ଶ୍ରୀ, ବସୁ। ଧନୁକୁ କୁହାଯାଏ ଚାପ, କାର୍ମୁକ, କୋଦଣ୍ଡ। ଆଉ କୁହାଯାଏ ସରାସନ ମଧ୍ୟ କୁହାଯାଏ ଧନୁକୁ। ନଦୀ, ନଦୀକୁ ନଦୀ ବି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ଅଟେ। ନଦୀକୁ କୁହାଯାଏ, ନଦୀକୁ କୁହାଯାଏ ସ୍ରୋତସ୍ୱିନୀ, ତଟିନୀ, ନିମ୍ନଗା, ସରିତ୍, ସ୍ରୋତସ୍ୱତୀ, ତରଙ୍ଗିଣୀ, କଲ୍ଲୋଳିନୀ, ପୟସ୍ୱିନୀ। ଆଉ ବି ହେଇପାରିବ ଆପଗା, ଆପଗା ହେଇପାରିବ, ସରିତ୍ ମଧ୍ୟ କୁହାଯାଏ ନଦୀକୁ। ପର୍ବତର ପ୍ରତିଶବ୍ଦ ଗିରି, ଅଦ୍ରି, ଅଚଳ, ଶୈଳ, ଶିଖରୀ, ଭୂଧର, ପାହାଡ଼, ନଗ, ମହିଧର, କୁଧର। ଆଉ ବି ହେଇପାରିବ ଗ୍ରାବ ମଧ୍ୟ କୁହାଯାଏ, ଶିଖରୀ କୁହାଯାଏ, ଶିଖର ତ କୁହାଯାଏ। ଆଉ ଗୋଟେ କୁହାଯାଏ କୁଧର, ଅହିଧ୍ର, ଅହାର୍ଯ୍ୟ, ଗ୍ରାବ, ଏସବୁ ପର୍ବତର ପ୍ରତିଶବ୍ଦ। ପକ୍ଷୀ, ପକ୍ଷୀର ଦେଇଛି ଖଗ, ଖେଚର, ବିହଙ୍ଗ, ବିହଙ୍ଗ, ବିହଙ୍ଗମ, ଦ୍ୱିଜ, ପତତ୍ରୀ, ଅଣ୍ଡଜ। ପଣ୍ଡିତର ସେମିତି ବୁଦ୍ଧ, ମନୀଷୀ, ବିଦ୍ୱାନ, ବିଶାରଦ, ସୁଧୀ। ପଥ, ପଥର ପନ୍ଥା ହେବ, ମାର୍ଗ ହେବ, ସରଣୀ ହେବ, ଅୟନ ହେବ, ବର୍ମ। ପବନର ଦେଇଛି ପବନର ଦେଇଛି ସମୀର ହେବ, ସମୀରଣ, ସମୀରଣ, ଅନିଳ, ମରୁତ, ବାତ, ପ୍ରଭଞ୍ଜନ, ବାୟୁ। ମରୁତ, ମାରୁତ ଦେଇଛି କିନ୍ତୁ ମରୁତ ହେବ, ପବମାନ, ଗନ୍ଧବହ। ପବନ ବି ଏକ୍ଜାମ୍ରେ ଆସେ। ପଦ୍ମ, ପଦ୍ମ ବି ଇମ୍ପୋର୍ଟାଣ୍ଟ। ପଦ୍ମର ପଦ୍ମର କମଳ କୁହାଯାଏ, ପଙ୍କଜ, ଅମ୍ବୁଜ, ଉତ୍ପଳ, ତାମରସ, ନଳିନ, ନଳିନୀ, ସରୋଜ, ସରସିଜ, ବାରିଜ, ରାଜୀବ, ଅରବିନ୍ଦ, ପଣ୍ଡୁରିକ, ପଙ୍କିରୁହ, ଅବ୍ଧ, ସାରସ, ବନଜ। ଆଉ ଗୋଟେ ନଳିନୀ ମଧ୍ୟ କୁହାଯାଏ ପଦ୍ମର। ଆଉ ଗୋଟେ ଦେଇଛି ପିତା। ପିତାର ହବ ପିଅର, ଜନକ, ତାତ। ପୁତ୍ରର ସେମିତି ସୁତ, କୁମର, ତନୟ, ଆତ୍ମଜ, ନନ୍ଦନ। ପୋଖରୀର ପୁଷ୍କରିଣୀ, କାସାର, ସର, ସରସୀ, ସରୋବର, ତଡ଼ାଗ। ପୃଥିବୀର ପକେଇଥିଲା ଗୋଟେ ଥର କ୍ୱେଶ୍ଚିନ୍, ରସା ଗୋଟେ ଦେଇଥିଲା। ଚନ୍ଦ୍ରର କେଉଁଠି ଗୋଟେ ପ୍ରତିଶବ୍ଦ ନୁହେଁ, ସେଥିରୁ ଗୋଟେ ଦେଇଥିଲା ରସା। ତ ପୃଥିବୀର ବି ଇମ୍ପୋର୍ଟାଣ୍ଟ ଅଟେ, ପଡ଼େ ଏକ୍ଜାମ୍ରେ। ପୃଥିବୀକୁ ଅନ୍ୟ କ'ଣ ସବୁ କୁହାଯାଏ? ଧରା, ଧରିତ୍ରୀ, ଧରଣୀ, ବସୁମତୀ, ବସୁନ୍ଧରା, ବିଶ୍ୱମ୍ଭରା, ରସା, ମହୀ, ଅବନୀ, ମେଦିନୀ, ବସୁଧା। ସେମିତି ଫୁଲ ଦେଇଛି। ଫୁଲକୁ ଅନ୍ୟ କ'ଣ କୁହାଯାଏ? ପୁଷ୍ପ, କୁସୁମ, ସୁମନ, ପ୍ରସୂନ। ବଜ୍ର ସେମିତି ଅଶନି, ଦମ୍ଭୋଳି, ପବି, କୁଳିଶ। ବିଜୁଳିକୁ ବିଦ୍ୟୁତ୍, ସମ୍ପା, ସୌଦାମିନୀ, ଚପଳା, ଚଞ୍ଚଳା, କ୍ଷଣପ୍ରଭା, ତଡ଼ିତ୍। ବୃକ୍ଷକୁ କ'ଣ କୁହାଯାଏ ନା ତରୁ, ଦ୍ରୁମ, ପାଦପ, ବିଟପି। ସେମିତି ଭ୍ରମରକୁ ଭଁର, ଭ୍ରମର ଅଳି, ଭୃଙ୍ଗ, ମଧୁପ, ଷଟ୍ପଦ, ମିଳିନ୍ଦ। ଆଉ ଗୋଟେ ମଧୁକର କୁହାଯାଏ, ମଧୁବ୍ରତ କୁହାଯାଏ ଭଁରକୁ। ମୟୂର, ମୟୂରର କେକି, ଶିଖି, କଳାପି, ବହି, ବହିର୍, ନୀଳକଣ୍ଠ, ଶିଖଣ୍ଡୀ। ମେଘର, ମେଘ ବି ଇମ୍ପୋର୍ଟାଣ୍ଟ। ବାରିଦ, ଅଭ୍ର, ଘନ, ବଳାହକ, ବାରିବାଦ, ନୀରଦ, ଜଳଧର। ପୟୋଦ, ଜିମୂତ, ଅମ୍ବୁଦ, ବାରିଧର, ମୁଦିର। ମନୁଷ୍ୟର ସେମିତି ନର, ମାନବ, ମନୁଜ, ମଣିଷ। ରାଜାଙ୍କର ରାଜା, ନୃପତି, ନରପତି, ଭୂପ, ନରେନ୍ଦ୍ର, ନରେନ୍ଦ୍ର। ରାଜାଙ୍କର ନରେନ୍ଦ୍ର, ଭୂପାଳ, ମହିପତି, ମହିପାଳ। ରାତ୍ରିର ସେମିତି ନିଶା, ନିଶି, ନିଶିଥିନୀ, ରଜନୀ, ଯାମିନୀ, ଶର୍ବରୀ, ବିଭାବରୀ, ନକ୍ତ, କ୍ଷଣଦା, ତ୍ରିଜାମା। ଲତାର ବ୍ରତତୀ, ଲତିକା, ବଲ୍ଲୀ, ବଲ୍ଲରୀ। ଲକ୍ଷ୍ମୀଙ୍କର ପଦ୍ମା କୁହାଯାଏ, କମଳା, ପଦ୍ମାଳୟା, ଇନ୍ଦିରା, ଲୋକମାତା, ମା, ରମା। ଚଞ୍ଚଳା ମଧ୍ୟ ଲକ୍ଷ୍ମୀଙ୍କୁ କୁହାଯାଏ। ଶିବ, ଶିବଙ୍କର ଶମ୍ଭୁ, ଈଶ, ଶୂଳୀ, ବାମଦେବ, ପଶୁପତି, ମହେଶ୍ୱର, ଈଶ୍ୱର, ଶଙ୍କର। ଆଉ ବହୁତ ସାରା ବି ରହିଛି, ଯେମିତି ମହାଦେବ, ଈଶ୍ୱର ଯେଉଁ ଶିବଙ୍କୁ କୁହାଯାଏ, ଶିତିକଣ୍ଠ କୁହାଯାଏ, ବିରୂପାକ୍ଷ କୁହାଯାଏ, ତ୍ରିଲୋଚନ କୁହାଯାଏ, ଗିରୀଶ, ଚନ୍ଦ୍ରଶେଖର, ମୃତ୍ୟୁଞ୍ଜୟ। ଶିବଙ୍କର, ଲକ୍ଷ୍ମୀଙ୍କର ହଉ, ସୂର୍ଯ୍ୟ, ଚନ୍ଦ୍ର, ଏଇସବୁ ଗୁଡ଼ିକ ହେଉଛି ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଆକୁ ମନେ ରଖିବାକୁ ପଡ଼ିବ। ଶତ୍ରୁ, ଶତ୍ରୁର ଦେଇଛି ଅରି, ଅରାତି, ରିପୁ, ବୈରୀ। ଶରୀରର ଦେହ, ଗାତ୍ର, ବପୁ, କଳେବର, କାୟ। ସାପର, ସାପ ବି ଏକ୍ଜାମ୍ରେ ପଡ଼େ। ସାପର ସର୍ପ, ଅହି, ଫଣି, ଭୋଗୀ, ଉରଗ, ଭୁଜଗ, ବିଷଧର, ଭୁଜଙ୍ଗ, ଭୁଜଙ୍ଗମ, ଚକ୍ଷୁଶ୍ରବା, କୁଣ୍ଡଳୀ। ଏମିତି ତ ଥରେ ପଢ଼ିଦେଲେ ହେଇଯିବନି। ତ ଆକୁ ବାରମ୍ବାର ଯଦି ଆମେ ପ୍ରାକ୍ଟିସ୍ କରିବା, ଆମର ମନେ ରହିବ। ଆମେ କୋଶ୍ଚିନ୍ ଯଦି ଏଇ ରିଲେଟେଡ଼୍ କରିବା, ଆମର ମନେ ପଡ଼ିଯିବ ଯେ କାହାର କ'ଣ ପ୍ରତିଶବ୍ଦ, ଆମର ମନେ ରହିବ। ଧୀରେ ଧୀରେ ସେଇଟା ମନେ ରହିବ। ଏମିତି ଥରେ ଦୁଇଥର ପଢ଼ିଦେଲେ ହେଇଯିବନି। ସୂର୍ଯ୍ୟ, ସୂର୍ଯ୍ୟଙ୍କର ପ୍ରତିଶବ୍ଦ ପଡ଼େ ଏକ୍ଜାମ୍ରେ। ସୂର୍ଯ୍ୟଙ୍କର ଯେମିତି ରବି, ଦିବାକର, ଦିନକର, ଦିନମଣି, ଦିନପତି, ଦ୍ୟୁମଣି, ଆଦିତ୍ୟ, ଭାସ୍କର, ତପନ, ମିହିର, ଦୀନବନ୍ଧୁ, ସବିତା, ସହସ୍ରାଂଶୁ, ଅଂଶୁମାଳା, ମାର୍ତ୍ତଣ୍ଡ, ଭାନୁ, ବିବସ୍ୱାନ, ବିକର୍ତ୍ତନ। ସ୍ୱର୍ଗ, ସ୍ୱର୍ଗକୁ ଅନ୍ୟ କ'ଣ କୁହାଯାଏ ନା ଦ୍ୟୁଲୋକ, ତ୍ରିଦିବ, ତ୍ରିଦଶାଳୟ, ସୁରଲୋକ। ସ୍ୱର୍ଣ୍ଣକୁ ସୁବର୍ଣ୍ଣ, କନକ, କାଞ୍ଚନ, ହେମ, ହାଟକ। ସିଂହର ଦେଇଛି ସେମିତି କେଶରୀ, ପଶୁପତି, ପଶୁରାଜ, ହରି, ହର୍ଯ୍ୟଖ, ପଞ୍ଚାସ୍ୟ, ମୃଗରାଜ। ସମୁଦ୍ର, ସମୁଦ୍ର ବି ଇମ୍ପୋର୍ଟାଣ୍ଟ ଅଟେ। ସମୁଦ୍ରକୁ ଅନ୍ୟ କ'ଣ କୁହାଯାଏ ନା ଦରିଆ, ସିନ୍ଧୁ, ସାଗର, ପାରାବାର, ରତ୍ନାକର, ଅମ୍ବୁଧି, ବାରିଧି, ଜଳଧି, ଜଳନିଧି, ଉଦଧି, ବାରାନିଧି, ପୟୋଧି, ପୟୋନିଧି, ଅର୍ଣ୍ଣବ, ଅବଧି, ଅକୁପାର। ସନ୍ଧ୍ୟାର ଦେଇଛି ସାୟ, ସାୟଂକାଳ, ନିଶାମୁଖ, ପ୍ରଦୋଷ। ସଂସାର ଦେଇଛି ଜଗତ, ଜଗତ ଦେଇଛି ବ୍ରହ୍ମାଣ୍ଡ, ବିଶ୍ୱ, ଭୁବନ। ସକାଳର ଦେଇଛି ପ୍ରଭାତ, ଉଷା, ପ୍ରତ୍ୟୁଷ, ପ୍ରାତଃ। ହାତୀର ହସ୍ତୀ, ଗଜ, କୁଞ୍ଜର, ନାଗ, କରି, ଦ୍ୟୁରଦ, ଦ୍ୱୀପ, ମାତଙ୍ଗ, ବାରଣ, ଦନ୍ତୀ ମଧ୍ୟ କୁହାଯାଏ, ସାରଙ୍ଗ ବି କୁହାଯାଏ, ଅନେକ କପ ମଧ୍ୟ କୁହାଯାଏ। ମାତଙ୍ଗ ହେବ, ମାତଙ୍ଗମ, ସାରଙ୍ଗ, ଅନେକ ଅନେକପ ହେବ, ଦନ୍ତୀ ମଧ୍ୟ ହାତୀର ହେଇପାରିବ। ଦନ୍ତୀ, ମାତଙ୍ଗ, ମାତଙ୍ଗମ, ସାରଙ୍ଗ, ଅନେକପ। ତ ଏଇ ଥିଲା ପ୍ରତିଶବ୍ଦ, ଯାହାକି ଆମର ଏକ୍ଜାମ୍ରେ ପଡ଼ିଥାଏ, ଓଟିଇଟିରେ ଆସିଥାଏ। ତ ଆ ଭିତରେ ବହୁତ ସାରା ଇମ୍ପୋର୍ଟାଣ୍ଟ ରହିଛି, ଯେମିତି ସୂର୍ଯ୍ୟ ହଉ, ଚନ୍ଦ୍ର, ପୃଥିବୀର, ତାପରେ ଲକ୍ଷ୍ମୀଙ୍କର, ଶିବଙ୍କର ହଉ, ଆଉ ଜଳର ହଉ, ଏଇସବୁ ଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଗୁଡ଼ାକ ସବୁ ମନେ ରଖିବାକୁ ପଡ଼ିବ। ତ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତ ଆପଣମାନେ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିପାରିବେ। Thank you.